ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି 4 ତାରିଖ ସେପ୍ଟେମ୍ବର, ବୁଧବାର। ଆଜି ଦିନକ ଭିତରେ ବହୁତ ଗୁଡ଼ିଏ ଖବର ଆସିଛି, ଆପଣ ମଧ୍ୟ ଶୁଣିକି ଖୁସି ହେଇଯିବେ। ବହୁତ ସାରା ଅପଡେଟ୍ ଆସିଛି, ଯେମିତି କି ଆପଣମାନଙ୍କୁ ମୁଁ ସମସ୍ତ ଗୋଟିଏ ଗୋଟିଏ କରି ଜଣାଇଦେବି। ସୁଭଦ୍ରା ଯୋଜନାର ଫର୍ମ ପୂରଣ କରିକି କୋଉଠି କେମିତି ଡିପୋଜିଟ୍ କରିବେ ସେ ଉପରେ ଅପଡେଟ୍ ଅଛି। କିଷାନ ଯୋଜନା ନୂଆଖାଇରେ ମିଳିବ କି ନାହିଁ ସେ ଉପରେ ମଧ୍ୟ ଅପଡେଟ୍ ରହିଛି। ଏହିଭଳି ଅନେକ ଗୁଡ଼ିଏ ଖବର ଅଛି। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖନ୍ତୁ। ଚାଲନ୍ତୁ ଆଗକୁ। ଆଜିର ପ୍ରଥମ ଖବର, ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ମାଗୁଛନ୍ତି? ଯଦି ମାଗୁଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଏହି ନମ୍ବରରେ କରନ୍ତୁ ଅଭିଯୋଗ। ସୁଭଦ୍ରା ଯୋଜନାରେ ଆବେଦନ କରିବା ଲାଗି ରାଜ୍ୟର ସମସ୍ତ ଜନସେବା କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳୁଛି। ଏ ନେଇ ଜନସେବା କେନ୍ଦ୍ର ଓଡ଼ିଶା ମୁଖ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ସୁଭଦ୍ରା ଯୋଜନା ଆବେଦନ ପାଇଁ ଚାରିଟି ମୋଡରେ ଆଧାର ଅଥେଣ୍ଟିକେସନ ହେଉଛି। ମୋବାଇଲ, ବାୟୋମେଟ୍ରିକ, ଫେସ୍, ଆଇରିସ୍ ଜରିଆରେ ଅଥେଣ୍ଟିକେସନ କରାଯାଉଛି। କୌଣସିରେ ବି ଅଥେଣ୍ଟିକେସନ ହେଲେ ଆଧାର ଅପଡେଟ୍ ଜରୁରୀ ନାହିଁ। ତେବେ ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ମାଗୁଥିଲେ ଜଣାଇବାକୁ ସେ କହିଛନ୍ତି। ନିର୍ଦ୍ଧାରିତ ଠାରୁ ଅଧିକ ଟଙ୍କା ମାଗୁଥିଲେ ଲୋକେ 14678 ନମ୍ବରରେ ଅଭିଯୋଗ କରିପାରିବେ। ଦେଖନ୍ତୁ, ଆଉ ଥରେ କହିଦେଉଛି, 14678 ନମ୍ବରରେ ଅଭିଯୋଗ କରିପାରିବେ। ସେପଟେ ସୁଭଦ୍ରା ଯୋଜନା ପାଇଁ ରାଜ୍ୟ ସରକାର ୱେବ୍ ପୋର୍ଟାଲ ଆରମ୍ଭ କରିଛନ୍ତି। ସୁଭଦ୍ରା ଯୋଜନାର ସମସ୍ତ ତଥ୍ୟ ww.subhadra.odisha.gov.in ୱେବସାଇଟ୍ରୁ ଉପଲବ୍ଧ ହୋଇପାରିବ। ଉପମୁଖ୍ୟମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ଏହି ପୋର୍ଟାଲ ଶୁଭାରମ୍ଭ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ହିତାଧିକାରୀଙ୍କ ଯୋଗ୍ୟତା, ସେମାନଙ୍କ ଅଧିକାର, ଆବେଦନର ପ୍ରକ୍ରିୟା, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଓ ତାର ଉତ୍ତର ଏହି ପୋର୍ଟାଲରେ ଉପଲବ୍ଧ ଅଛି। ଏହି ୱେବସାଇଟ୍ରେ ସମସ୍ତ ତଥ୍ୟ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଦିଆଯାଇଛି। ଏଥିସହିତ ଯୋଜନା ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜ୍ୟ ସରକାର 14678 ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ କାମ କରିବ। ପରବର୍ତ୍ତୀ ଖବର, ଜଲ୍ଦି କରନ୍ତୁ ଭୂ ଆଧାର, ନଚେତ୍ ଅନ୍ୟ କେହି ଆପଣଙ୍କ ଜମିକୁ କବ୍ଜା କରିପାରେ। ତେବେ ଏ ଭିଡ଼ିଓରେ ମୁଁ କହିବି ଯେ ଭୂ ଆଧାର କ'ଣ ଆଉ କେମିତି କରିବେ, ଏହାକୁ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିଦେବି। ଦେଖନ୍ତୁ, ପାଖରେ ଥିଲେ ଏହି ଆଧାର କାର୍ଡ଼ କେହି ଆପଣଙ୍କ ଜମିରେ କବ୍ଜା କରିପାରିବେନି। ଜଲ୍ଦି ତିଆରି କରନ୍ତୁ ଭୂ ଆଧାର କାର୍ଡ଼। ଅନେକ କ୍ଷେତ୍ରରେ ଶକ୍ତିଶାଳୀ ଲୋକମାନେ ଗରିବ ଓ କୃଷକଙ୍କ ଜମିକୁ ଜବରଦଖଲ କରିନିଅନ୍ତି। ଅନେକ ଥର ଦେଖାଯାଇଛି ଯେ ଲୋକମାନେ ଜମି କିଣନ୍ତି, କିନ୍ତୁ ସେଠାରେ ରୁହନ୍ତି ନାହିଁ ଓ ଅନ୍ୟ କେହି ସେମାନଙ୍କ ଜମି କରିନିଅନ୍ତି। କିନ୍ତୁ ବର୍ତ୍ତମାନ ଏହି ମାମଲା ବନ୍ଦ ହୋଇଯିବ, କାରଣ ବର୍ତ୍ତମାନ ଦେଶର ଆଉ ଏକ ଆଧାର କାର୍ଡ଼ ତିଆରି ହେବ। ଏହାର ନାମ ଭୂ ଆଧାର ହେବ। ଜମି ଆଧାର କ'ଣ, ଏହା କିପରି ତିଆରି ହେବ ଓ ଏହାର ଲାଭ କ'ଣ? ଯେପରି ଆଜି ଆଧାର କାର୍ଡ଼ ପ୍ରତ୍ୟେକ ବ୍ୟକ୍ତିଙ୍କ ପରିଚୟ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପରିଣତ ହୋଇଛି। ଏହା ବିନା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଯାଇପାରିବ ନାହିଁ। ସେହିଭଳି ଭୂମି ମଧ୍ୟ ଭୂ ଆଧାର କାର୍ଡ଼ ମାଧ୍ୟମରେ ଏକ ସ୍ୱତନ୍ତ୍ର ପରିଚୟ ପାଇବ। ଜମି ରେକର୍ଡ ଡିଜିଟାଲ ଅଧୀନରେ ସାଧାରଣ ବଜେଟରେ ଏହା ପ୍ରସ୍ତାବ ଦିଆଯାଇଛି। ତୁମ ଜମିକୁ ଏକ ସ୍ୱତନ୍ତ୍ର 14 ଅଙ୍କ ବିଶିଷ୍ଟ ଜମି ବ୍ୟକ୍ତିଗତ ପରିଚୟ ନମ୍ବର, you pin ଦିଆଯିବ। ଆପଣ ଏହାକୁ ଜମି ଆଧାର ନମ୍ବର ମଧ୍ୟ କହିପାରିବେ। ସାଟେଲାଇଟ ଓ ଜିଓଟେକିଂ ଅନୁଯାୟୀ ଜମି ମ୍ୟାପିଂ ମଧ୍ୟ କରାଯିବ। ଆହୁରି ମଧ୍ୟ ଏହି ଭୂ ଆଧାର କାର୍ଡ଼ରେ ଜମିର ପ୍ରକାର ବିଷୟରେ ସୂଚନା ରେକର୍ଡ ହେବ। ଏହା ବ୍ୟତୀତ ଏହା ସହରୀ କିମ୍ବା କୃଷି ହେଉ, ଭୂ ଆଧାର କାର୍ଡ଼ ମଧ୍ୟରେ ରେକର୍ଡ ହେବ। ଏହି ଜମି ସମ୍ବନ୍ଧୀୟ ପ୍ରମୁଖ ଦ୍ୱନ୍ଦ୍ୱ ସମାଧାନ ହେବ। ପରବର୍ତ୍ତୀ ଖବର, ସାହାରା ନିବେଶକଙ୍କ ପାଇଁ ଖୁସି ଖବର, ଟଙ୍କା ଫେରାଇବା ପାଇଁ ଏହି କାମ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସାହାରାର ଲକ୍ଷ ଲକ୍ଷ ଛୋଟ ନିବେଶକଙ୍କ ପାଇଁ ଖୁସି ଖବର। ଆଗାମୀ ଦିନରେ ସେମାନଙ୍କ ଟଙ୍କା ମିଳିବ ବୋଲି ଆଶା କରାଯାଇଛି। ସୁପ୍ରିମକୋର୍ଟ ଆଜି କହିଛନ୍ତି ଯେ ନିବେଶକ ଟଙ୍କା ଫେରାଇବା ପାଇଁ ସେବି ସାହାରା ରିଫଣ୍ଡ ଖାତାରେ ପାଖାପାଖି 10,000 କୋଟି ଟଙ୍କା ଜମା କରିବା ପାଇଁ ସାହାରା ଗ୍ରୁପକୁ ନିଜ ସମ୍ପତ୍ତି ବିକ୍ରି କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟରେ 1 ଅଗଷ୍ଟ 2012ରେ ନିର୍ଦ୍ଦେଶ ଦେଇଥିଲେ ଯେ ସାହାରା ଗ୍ରୁପର କମ୍ପାନୀଗୁଡ଼ିକ ଏସ୍ଆଇଆଇସିଏଲ୍ ଏବଂ ଏସ୍ଏଚ୍ଆଇସିଏଲ୍ ନିବେଶକମାନଙ୍କୁ ଜମା କରାଯାଇଥିବା ରାଶିକୁ 15% ବାର୍ଷିକ ସୁଧ ସହ ରିଟର୍ଣ୍ଣ କରିବ। ଏହି ସୁଧ ଜମା କରିବାର ତାରିଖ ଠାରୁ ପରିଶୋଧ କରିବାର ତାରିଖ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଆଜିଠାରୁ ସୁଭଦ୍ରା ଫର୍ମ ଦାଖଲ। କେଉଁଠି ଦାଖଲ ହେବ ଫର୍ମ, କେମିତି ପୂରଣ କରିବେ ସୁଭଦ୍ରା ଫର୍ମ? ସୁଭଦ୍ରା ଯୋଜନା ପାଇଁ ସେପ୍ଟେମ୍ବର 1 ତାରିଖ ଠାରୁ ଆବେଦନ ଆରମ୍ଭ ହୋଇଛି। ଏହି ଯୋଜନା ଲାଭ ପାଇବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ଆଉ ଏହାରି ମଧ୍ୟରେ ଗତକାଲି ମଧ୍ୟ ସୁଭଦ୍ରା ପୋର୍ଟାଲ ଉତ୍ତେଜନ କରାଯାଇଛି। ତେବେ ଲୋକମାନେ ଫର୍ମ ପୂରଣ କରିଥିଲେ ମଧ୍ୟ ଏବେ ଦାଖଲ ଆରମ୍ଭ ହୋଇନାହିଁ, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଜି ଅର୍ଥାତ୍ 4 ସେପ୍ଟେମ୍ବର ସନ୍ଧ୍ୟାରୁ ସୁଭଦ୍ରା ଯୋଜନା ଫର୍ମ ଦାଖଲ ଆରମ୍ଭ ହେବ। ସୁଭଦ୍ରା ଯୋଜନା ଫର୍ମ ପୂରଣ ପରେ ଫର୍ମ ସହିତ ଆବେଦନକାରୀଙ୍କୁ କେବଳ ଆଧାର କାର୍ଡ଼ର ନକଲ ଦାଖଲ କରିବାକୁ ହେବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଓ ଜିଲ୍ଲାପାଳଙ୍କ ଦ୍ୱାରା ନିରୂପିତ ସ୍ଥାନ ଓ କାର୍ଯ୍ୟାଳୟରେ ଫର୍ମ ଦାଖଲ କରାଯିବ। ତେବେ ଆଜିର ଥିଲା ଏହି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏମିତି ଆପଣମାନେ ଆଗକୁ ଖବର ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।